ଭାଇ ଦେଖ, ଯଦି ତୁମେ ଭିଡ଼ିଓ ବନଉଛ ନା, ଭିଡ଼ିଓ ଯଦି ବନଉଛ, କେବେ ବି ଭିଡ଼ିଓ ବନ୍ଦ କରନି। କାହିଁକିନା ମୁଁ ଏବେ ନିଜେ 2 ଦିନ 3 ଦିନ ହେଲା ଭିଡ଼ିଓ ଟିକେ କରିବା ବନ୍ଦ କରିଦେଇଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ସେ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଭିଡ଼ିଓ ବନେଇଲିନି ବୋଲି ଇନଷ୍ଟାଗ୍ରାମ ଦେଖ ଭିଉ ଅଟୋମେଟିକ୍ କଟି ବି ଯାଉଛି। ସେଥିପାଇଁ ଯଦି କଣ୍ଟେଣ୍ଟ ଯଦି ସବୁଦିନ ତୁମେ ବନଉଛ, ତାହେଲେ ସବୁଦିନ ଭିଡ଼ିଓ ବନେଇବାକୁ ପଡ଼ିବ, ନଚେତ ଇନଷ୍ଟାଗ୍ରାମରେ କେବେ ଗ୍ରୋ ହେଇପାରିବନି। ସେଥିପାଇଁ ଯାହା ବି ହେଉନା କାହିଁକି, କିଛି ବି ହେଉନା କାହିଁକି, 2 ମିନିଟ୍, 4 ମିନିଟ୍, 5 ମିନିଟ୍, ଯାହା ବି ହେଉନା କାହିଁକି, ତୁମେ ଯେମିତି ହେଲେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯଦି ବି ତୁମମାନେ ଯଦି ଭିଡ଼ିଓ ଯଦି ଅପଲୋଡ଼ କରିବନି, ତାହେଲେ କେବେ ବି ତୁମର ଭିଉ ଫିଉ କିଛି ଆସିବନି। ସେଥିପାଇଁ ଯେଉଁଥିରେ ତୁମ ମନ ଅଛି, ଯେମିତି ହେଲା ମୁଁ ଯଦି ଚାହୁଁଛ, ଯଦି ନିଜେ ଯଦି ସକ୍ସେସ୍ ହେବାକୁ ଯଦି ଆଗକୁ ନାଇଁ, ତାହେଲେ କଣ୍ଟେଣ୍ଟ କ୍ରିଏଟର୍ ଯେମିତି ଭିଡ଼ିଓ ବନେଇବ ବୋଲି ସେଇଟା ଭାବିବ। ଆଉ ତୁମେ ଦିନେ ବେଳେ ଭିଡ଼ିଓ ବନେଇକି ଭାବୁଛ କଣ୍ଟେଣ୍ଟ କ୍ରିଏଟର୍, ଏତେ ସହଜ ନୁହଁ ଭାଇ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଇଯିବାଟା। ସେଥିପାଇଁ ଯଦି ଡେଲି ବି ଭିଡ଼ିଓ ବନଉଛ ନା, ଡେଲି ଭିଡ଼ିଓ ପକାଅ, ଦେଖିବ ଆଜି ନୁହେଁ ତ କାଲି ନିହାତି ସପୋର୍ଟ କରିବେ ସମସ୍ତେ। ଆଉ ଶୁରୁରେ ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ଜିରୋରୁ ଯେହେତୁ ମାନେ ଷ୍ଟାର୍ଟ କରିବାକୁ ପଡ଼ୁଛି, ତାମାନେ ତ ହଠାତ୍ ତ କେହି ତୁମକୁ ସପୋର୍ଟ କରିବେନି ନା। ସେଥିପାଇଁ ଆସ୍ତେ ଆସ୍ତେ ମାନେ ତୁମକୁ ଗ୍ରୋ କରିବାକୁ ପଡ଼ିବ। ସେଥିପାଇଁ କେବେ ବି ହାର ନ ମାନିବା ଦରକାର। ଯଦି ହାର ମାନିଦେବ ଯଦି ବୋଲେ, ଅଧାରେ ହିଁ ତୁମେ ରହିଯିବ। ସେଥିପାଇଁ ଯାହା ବି ହେଇଯାଉ, ଲୋକ ତ କହିବେ, ଲୋକ କଥା ଛାଡ଼ିଦିଅ। ଆଉ ଯେହେତୁ ମାନେ ତୁମେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ହେବାକୁ ଚାହୁଁଛ, ଯେହେତୁ ମାନେ ଭିଡ଼ିଓ ନିହାତି ବନାଅ। ଦିନେ ଅଧେ ବନେଇଲେ କିଛି ଫାଇଦା ନୁହଁ। ସେଥିପାଇଁ ବନେଇବ ଯଦି ସବୁଦିନ ବନାଅ। ଆଉ ବୋଲେ କି ସୋସିଆଲ୍ ମିଡ଼ିଆରେ ସମସ୍ତେ ସମସ୍ତେ ପ୍ରାୟ ସମସ୍ତେ ଭିଡ଼ିଓ ବନାଉଛନ୍ତି। ସମସ୍ତେ ମାନେ ନିଜେ ଭାଇରାଲ୍ ହେବ, ସମସ୍ତେ ମାନେ ସମସ୍ତେ ଭିଡ଼ିଓ ବନାଉଛି। ସେଥିପାଇଁ ଯଦି ବନଉଛ, ଯଦି ମାନେ ଡେଲି ବନାଅ ଆଉ ଡେଲି କଣ୍ଟେଣ୍ଟ ପକାଅ, ଦେଖିବ ଆଜି ନୁହେଁ ତ କାଲି ନିହାତି ନିଶ୍ଚୟ ମାନେ ଭାବରେ ଆଇଡ଼ି ତୁମକୁ ଗ୍ରୋ ହେବ। ଯେଉଁ ଲୋକମାନେ ତୁମକୁ ଆଜି ଦେଖିକି ହସୁଛନ୍ତି ନା, ସେଇ ଲୋକ ଦିନେ ନହେଲେ ଦିନେ ମାନେ ତାଳି ମାରିବ ନିହାତି। ସେଥିପାଇଁ ସେ ଯିଏ ଯାହା କହୁଛି କହୁ, ଆଜିକା ଡେଟ୍ରେ ନିଜେ ଯଦି ଠିକ୍ ଅଛି ନା, ସବୁ କିଛି ଠିକ୍ ଅଛି। ଆଉ ତୁମେ ଯଦି ଅନ୍ୟ କଥାରେ ଯଦି ପଡ଼ିଲ ନା, ତାହେଲେ ନିଜର ହିଁ କ୍ଷତି ହେବ। ତା ମାନେ ନିଜେ ଯଦି ଠିକ୍ ଅଛି ନା, ତାହେଲେ କେହି ତୁମର କିଛି ଉଖାଡ଼ିଲା ଭଳିଆ ନାହିଁ। ସେଥିପାଇଁ ନିଜ ଉପରେ ଭରସା ରଖ। ଭରସା ଯଦି କରିବ ତ ନିଜ ମେହନତ ଉପରେ ଭରସା ରଖ। ଆଜି ମେହନତରେ ସଫଳ ମିଳୁନି ତ କାଲି ସଫଳ ମିଳିବ। ସେଥିପାଇଁ ନିଜ ବିଶ୍ୱାସ ଭରସା ନିଜ ମେହନତ ଉପରେ ରଖିକି ଆଗକୁ ଚାଲନ୍ତୁ। ଦେଖିବ ଆଜି ନୁହେଁ ତ କାଲି ନିହାତି ମାନେ ତୁମେ ଗ୍ରୋ କରିବ। ସେଥିପାଇଁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ମୁଁ ଜାଣିନି। ଆଜି ତ ଏମିତି, କାଲି ପହରଦିନ 2 ଦିନ 3 ଦିନ ହେଲା ତ ଭିଡ଼ିଓ ତ ବନେଇ ପାରିଲିନି, ଯେହେତୁ ମାନେ ମୋବାଇଲ ଟିକେ ମୋର ପ୍ରୋବ୍ଲେମ୍ ଥିଲା ଟିକେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ତ ବନେଇ ପାରୁନଥିଲି। ଆଉ ଥରେ ମାନେ ମୋବାଇଲଟା ଠିକ୍ କଲା ପରେ ପୁଣି ଆଜି ବ୍ଲଗ୍ କରିବାକୁ ଆସିଛି। ଆପଣମାନଙ୍କ ଯେହେତୁ ଭଲ ପାଇବା ଅଛି, ସେଥିପାଇଁ ମାନେ ବ୍ଲଗ୍ କରିବାକୁ ମାନେ ସବୁଦିନ ମୁଁ ଯେମିତି ବି ଛୋଟ ଛୋଟ ଟିପ୍ସ ହେଉ ନା କାହିଁକି କି ବଡ଼ ବଡ଼ ଟିପ୍ସ ହେଉ ନା କାହିଁକି, ଯାହାହେଲେ ମାନେ କିଛିଟା କିଛି ମାନେ ମୁଁ ଭିଡ଼ିଓ ବନେଇବି। ସେଥିପାଇଁ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ନିହାତି। ଆଉ ଚ୍ୟାନେଲକୁ ଆସିଥିଲେ ନୂଆରେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ସମସ୍ତେ ତ ସମସ୍ତଙ୍କୁ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ବଡ଼ କ୍ୟାରେକ୍ଟରକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଟୋଟାଲ୍ ଛୋଟ କ୍ୟାରେକ୍ଟର କେହି ଟୋଟାଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଯେହେତୁ ବନଉଛୁ ଭିଡ଼ିଓ, ତୁମମାନଙ୍କୁ ଭଲ ପାଇବା ନିହାତି ଦେବା ଦରକାର ନା। ଭଲ ପାଇବା ଦେଲେ ସିନା ଆମେ ଆଗକୁ ଆଗକୁ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ପାରିବୁ। ଆପଣ ଆମେ ବନେଇଲା ମାତ୍ରେ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ଆପଣମାନେ ତ ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଟିକେ, ତାପରେ ଆଣିକି ଭଲ ଭଲ ମାନେ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ଭିଡ଼ିଓ ବନେଇବି। ଏବେ 2 ଦିନ 3 ମାସ ଭିଡ଼ିଓ ବନ୍ଦ କରା ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ଡେଲି ପୋଷ୍ଟ ହେବ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ବର୍ତ୍ତମାନ ଆଜି ଦିନଟା ଗଲା, କାଲି ଦିନଟା ଗଲା, ତ ନୂଆ ବର୍ଷ ପଳେଇ ଆସିବ। ଯେହେତୁ ମାନେ 2026 ପଳେଇ ଆସିବ। ଦେଖୁ ଦେଖୁ 2025 ପଳେଇଲା। 2026ରେ ମାନେ କିଛି କରିବାକୁ ଚାହୁଁଛି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଦରକାର। ସେଥିପାଇଁ ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ। ଜୟ ଜଗନ୍ନାଥ।